ଥ୍ରୀ ଫେଜ୍ କରେଣ୍ଟ ନଥିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାଣୁଆଗୁଡ଼ା ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ନନ୍ଦିଗାଁ ପଞ୍ଚାୟତ ଅନ୍ତର୍ଗତ ବାଣୁଆଗୁଡ଼ା ଗ୍ରାମର ଗ୍ରାମବାସୀମାନେ ଥ୍ରୀ ଫେଜ୍ କରେଣ୍ଟ ନଥିବାରୁ ପାନୀୟ ଜଳ ଯୋଗାଣର ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗାଁରେ ବୋରୱେଲ୍ ଥିବା ସତ୍ତ୍ୱେ ଥ୍ରୀ ଫେଜ୍ କରେଣ୍ଟ ନଥିବାରୁ ପାଣି ଉଠିପାରୁନି। ବର୍ଷେ ହେଲା ଲୋ ଭୋଲ୍ଟେଜ୍ ଯୋଗୁଁ ବୋରୱେଲ୍ ମୋଟର ଖରାପ ହୋଇପଡ଼ିଛି। ବିଭାଗୀୟ କର୍ମଚାରୀ ମରାମତି ପାଇଁ ନେଇଛନ୍ତି, କିନ୍ତୁ ଆଜି ଯାଏଁ ମୋଟର ତିଆରି ହୋଇ ଗ୍ରାମକୁ ଆସିପାରିନି। ଗାଁରେ 75 ଘର ରହିଥିବା ବେଳେ ପାଖାପାଖି 500 ଲୋକ ବାସ କରନ୍ତି। ଗାଁରେ ତିନୋଟି ନଳକୂପ ଅଛି, ହେଲେ ଦୁଇଟି ନଳକୂପରୁ କାଦୁଅ ପାଣି ବାହାରୁଛି। ତେଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଚୁଆ ପାଣି, ବିଲ ପାଣି ପିଉଛନ୍ତି ବୋଲି ବଜେଶ କୁମାର ନାୟକ ଅଭିଯୋଗ କରିଛନ୍ତି। ଏହି ପାଣି ପିଇ ଅନେକ ଲୋକ ମଧ୍ୟ ରୋଗଗ୍ରସ୍ତ ହେଉଥିବା ସେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ସେ କହିଛନ୍ତି। ମୋ ନାଁ ହେଉଛି ସେବକଦାନ କମ୍ପାନ। ମୋ ଗ୍ରାମ ବାଣୁଆଗୁଡ଼ା, ଗ୍ରାମ ବାଣୁଆଗୁଡ଼ା, ଜିପି ନନ୍ଦିଗାଁ, ବ୍ଲକ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ଆମମାନଙ୍କର ଗାଁର ସମସ୍ୟା ପାଣି ପାଇଁ ସମସ୍ୟା ହେବା ହେତୁ ଜିଲ୍ଲାପାଳ ପାଖରେ ଦାବିପତ୍ର ଦେବା ପାଇଁ ଆସିଅଛୁ। ଆଗରେ ଆମର ଯା ବାଣୁଆଗୁଡ଼ା ଗ୍ରାମରେ ଭଲ ପାଣି ଥିଲା, ଭଲ ଚାଲୁଥିଲା ବୋଲିକରି ଆମେ ଦାବିପତ୍ର କରୁନଥିଲୁ। ମାସେ ଉପରେ ହେଇଯିବ। ଟୁ ଫେସ୍ କରେଣ୍ଟ ଥିବା ହେତୁ ଏବେ ପାଣିଟା ଚଳିପାରୁନାହିଁ। ଆଉ ଥ୍ରୀ ଫେସ୍ଟା ହେଲେ ପାଣି ଚଳିବ, ପାଣି ଗାଁରେ ଆସିବ ବୋଲି ଆମେ ଦାବି କରିବା ହେତୁ ଯେଉଁ ପାଣି ଯେ ସାର୍ ଅଛନ୍ତି, ସେ ଆସିଥିଲେ, ସପ୍ତାହଟି ଭିତରେ ମୁଇଁ ପଟାଇ ଦେବି ବୋଲେ, ସପ୍ତାହଟି ପରେ ମାସେ ଉପରେ ହେଇଗଲା, ସେ ପଟାଇ ନାହାନ୍ତି ବୋଲିକିରି ଆଜି ଆମେ ଏଇ ଜାଗାରେ ଆସିଛୁ। ଗାଁ ସମସ୍ତେ ମିଶିକିରି ଜିଲ୍ଲାପାଳ ପାଖରେ ଯେଉଁ ଦାବି ଦେବୁ ବୋଲିକିରି, ପାଣିଟା ସମସ୍ୟା ହେଉଛି ବୋଲିକିରି ଆମେ ଆସିଅଛୁ। ପାଣି ଏବେ ଆମେ ବହୁତ ସମସ୍ୟାରେ ଅଛୁ। ଝରଣା ପାଣି ଉପରେ ଭରସା। ତିନିଟା ବୋରିଂ ଅଛି, ଦୁଇଟା ବୋରିଂ ଖରାପ ଅଛି, ଗୋଟେ ବୋରିଂ ଚାଲୁଛି। ଗାଁ ଗହଳିରେ 75 ଘର ଅଛୁ, ଲୋକ ସଂଖ୍ୟା 500 ହେଇଯିବ। ଏଇ ଅବସ୍ଥାରେ ପାଣି ପାଇଁ ବହୁତ ସମସ୍ୟା ବୋଲିକିରି ଆମେ ଏଇ ଜାଗାରେ ଦାବି ଦେବା ପାଇଁ ଆସିଛୁ। ତେଣୁ ଗ୍ରାମରେ ଥ୍ରୀ ଫେଜ୍ ବିଦ୍ୟୁତ୍ ଯୋଗାଣ ସହ ବୋରୱେଲ୍ ମୋଟର ମରାମତି ବ୍ୟବସ୍ଥା କରିବା ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ମଜେଶ କୁମାର ନାଗ, ବାଣୁଆଗୁଡ଼ା, ଜିପି ନନ୍ଦିଗାଁ, ବ୍ଲକ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସିବାର ଉଦ୍ଦେଶ୍ୟ ହେଲା କି ଆମ ଗାଁରେ ଥ୍ରୀ ଫେସ୍ କରେଣ୍ଟ ନଥିବାରୁ ପାଣି ସମସ୍ୟା ହେଉଛି। ଆଉ ଟୁ ଫେସ୍ ମୋଟର ଆଣି ମାନେ ଇଏ ପାଣି କଣ୍ଟ୍ରାକ୍ଟ ମାନେ ନେଲେ ଆଉ ବନେଇକି ଦେବୁ ବୋଲିକି ଆଜକୁ ପ୍ରାୟ ବର୍ଷେ ହେଲା, ସେମାନେ ଆଣି ଦେଇନାହାନ୍ତି। ଦୁଇଟା ମୋଟର ନେଲେ, ଗୋଟେ ଟାଙ୍କି ମୋଟର ଆଉ ଗୋଟେ ବୋରୱେଲ୍ ମୋଟର। ଏ ଦୁଇଟା ନେଇକି ସେମାନେ ଫେରସ୍ତ କରିନାହାନ୍ତି କି ସେ ଥ୍ରୀ ଫେସ୍ କରେଣ୍ଟ ଆମକୁ ଆଭେଲେବୁଲ୍ ରହୁନାହିଁ। ଏଥି ସକାଶୁ ଆମେ 75 ଘରର ଲୋକ ପ୍ଲସ୍ 500 ଜନସଂଖ୍ୟାର ଲୋକ ଆମେ କେତେବେଳେ ତ ଚୁଆ ପାଣି, କେତେବେଳେ ମାନେ ନାଳ ପାଣି, କେତେବେଳେ ବେଡ଼ା ପାଣି ଆମେ ପିଇକି ଏଇ ପରିସ୍ଥିତିରେ ଆମେ ଆସିଛୁ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଏସ୍କେ 24 ନ୍ୟୁଜ୍।